ଡିସ୍କାଉଣ୍ଟରୁ ଦିନକିଲାଣି ବ୍ଲଗ୍ ଆଉ ଏଇଟା ଆମେ ଯାଉଥିଲୁ ସପିଂ କରି ତ ବାଟେ ଗୋଟେ ବୁଢ଼ା ସାର୍ ବହୁତ ଲୋକ ଅଛନ୍ ଆଉ ବୁଢ଼ା ସାର୍ ଗୋଟେ ଗୋଟେ ଟ୍ରକ୍ ତାଙ୍କେ ପିନ୍ଧିଛେ ତ ବହୁତ ଲୋକ ଅଛନ୍ ତ ଆମେ ଟିକେ ଓଲିଆସେ ଆଉ ଆପଣଙ୍କ ସାଙ୍ଗେ ସେୟାର୍ କରିବୁ ଜୁମ୍ କର ଖୋଲି ଦେଲି ଟିକେ ଆଖି ନିଆ ଭିତର ସଲା ଯଦି ସୁ ଜମେ ବାହାର ଦେଖ ଓକଡେ ସାପ ମାର ଖିଚ ରେକର୍ଡିଂ କରୁଛ ମେ ଭିଡିଓ କରୁଛେ ପରେ ବାତ ହେ ଚାଲ ଜି ମା ଚାଲ ହେଲା ହଁ ହେଇ ଗଲା ଏକି ଗାଙ୍ଗୋ ହଁ ଏକି ଗାଙ୍ଗୋ ଇଦା ତମର ସେ ଟୁଲଗେଟ ଟୁଲଗେଟ ଆଗାଡେଙ୍ଗୋ ଗେ ରାଗେ କେଡ଼େ ସାପ ତ ଚାଲ ଟିକେ ସାପ କେ ଦେଖମା କେଡ଼େ ସାପ କା ସାପ ଦେଖ କେଡ଼େ ସାପ ଯେ କେତେ ସାପ ଦେଖିଲୁ ବାବୁ ବାବୁ କହ ଆମେ କେଡ଼େ ସାପ ଦେଖିଲା କହ ତ କେଡ଼େ ସାପ ଆମେ କେତେ ବୁଢା ସାପ ଦେଖିଲୁ ହେଟା ବାବୁକେ ଆମେ ଦେମୁ ଡିଗିନେ ଆମେ ଘରେ ନେଇଛୁ ଯଦି ବାବୁ ଉତ୍ପାଦ ହବା ହେଲେ ହେଟା ବାବୁକେ ଦିଆଯିବା ବାବୁକେ ଡରାଯିବା ହଁ କି ନାଇଁ ଇଦି ଦେ ଏ ହାଇଟେ କରତ ହଁ